କନ୍ଧମାଳରେ ବିଜେଡ଼ିର ମିଶ୍ରଣ ପର୍ବ ପରେ ରାଶିପତା ଖେଳ ପଡ଼ିଆ ଏବେ ଆବର୍ଜନାମୟ ଦୁଇ ଦିନ ତଳେ ଦାରିଙ୍ଗବାଡ଼ି ରାଶିପତା ଖେଳପଡ଼ିଆଠାରେ ଶାସକ ବିଜେଡ଼ି ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ ତେବେ କାର୍ଯ୍ୟକ୍ରମ ପରେ ଖେଳପଡ଼ିଆ ସାରା କୁଢ଼ କୁଢ଼ ଅଇଁଠା ଖଳି ପ୍ଲେଟ୍ ପଡ଼ିରହିଥିବା ଦେଖିବାକୁ ମିଳିଥିଲା ଯାହାକୁ ନେଇ ପଡ଼ିଆ ନିକଟରେ ଥିବା ଡକ୍ଟର ବି ଆର୍ ଆମ୍ବେଦକର କନିଷ୍ଠ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା କହିଛନ୍ତି କେବଳ ସେତିକି ନୁହେଁ ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ସେହି ପଡ଼ିଆରେ ସକାଳୁ ବ୍ୟାୟାମ କରିବାକୁ ଆସିଥାନ୍ତି ଆଉ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ଛୋଟ ଛୋଟ ଶିଶୁଙ୍କ ସମେତ ବରିଷ୍ଠ ନାଗରିକଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି